स्टार्ट करवा आज पॉडकास्ट एवरग्रीन सनशाइन पॉडकास्ट। एभरग्रीन सनशाइन पॉडकास्ट एबे तार युवा अवस्था को फेरी जाइए जो टाइम रे आमे त्रिपाठी मेस समय पॉडकास्ट कंडीशन को पळे आसे बट एटा भलो अछि मैच प्रिव्यू करिया टाटा हाँ आईपीएल स्टार्ट होची आज फर्स्ट मैच आरसीबी एसआरएच काली काली मते विष्णु कहतला कि माने आईपीएल स्टार्ट होची स्टार्ट हला बळे लागो टीम देखि मैच स्टार्ट करे हमर हैबिट अछि कि हम मुंबई चेन्नई रे मैच स्टार्टिंग को देखत और एल्स जाई जाई कि भी सेई टिके बड़ बड़ टीम तो एटा ऑल ऑफ ए सडन आरसीबी हैदराबाद रे स्टार्ट होची तो फील्ड आसुनी हम्म घरे ग्यास करनी युद्ध हाँ होई आईपीएल रे कोन ना हमर एक्चुअली लास्ट टाइम आरसीबी जेहेतु माने चैंपियंस थिला तो डेफिनेटली बहुत जेहेतु सी भी गोटे हॉट टीम कहले चेन्नई मुंबई टाइप रो तो तार तो ओपनिंग मैच खेलिबा ठीक थिला माने समस्त लागुतला कि हां आरसीबी सीएसके न आरसीबी एमआई मैच ओपनर हेई पारे बट आई गोटे थिंक से सही सही मैच गुडा को रखिसंती वीकेंड्स पे जोटी तांकर माने बेसी टाइप रो माने ऑडियंस आसी परिबे प्लस वाच माने तो जियो हॉटस्टार रे भी बेसी वाच टाइम हबो। वीकेंड्स कथा लागी हमर ही खाली ओडिसा रे एठी ये फ्राइडे टा वीकेंड होन नले जनरली मैच स्टार्ट होला वीकेंड स्टार्ट ही जइतो ହେଲା हम्म सैटरडे फ्राइडे ରୁ ଛୁଟି ହେଇଯିବ ନା ଚାଲ ମାନେ ପ୍ରୋବ୍ଲେମ ହେଲା ଆଉ ଗୋଟେ ଜିନିଷ ହେଲା କି ଆମେ ଗୋଟେ ଫର୍ମାଟ ନଥିଲେ କି ରନର୍ସ ଅପ୍ ଆଉ ୱିନର ଷ୍ଟାର୍ଟ କରିବେ ମ୍ୟାଚ୍ ସେଇଟା ଠିକ ଥିଲା हाँ କାହିଁକି ଲାଷ୍ଟ ନା ଟାଇମ ଆଗରୁ ୟାଙ୍କର ବି ସେମିତି ହଉଥିଲା ନା କଣ୍ଟିନ୍ୟୁଅସଲି ରନର ଅଫ୍ ଆଉ ୱିନର ଖେଳୁଥିଲେ ଆମେ ତ କଣ୍ଟିନ୍ୟୁଅସଲି ଦେଖି ଯାଇଛନ୍ତି ଚେନ୍ନାଇ ମୁମ୍ବାଇର ଲଗାତାର ମ୍ୟାଚ୍ अरे ଇଣ୍ଟରେଷ୍ଟିଂ। आगुरु होतला ଆଉ कहीं ना आगुरु प्राय चेन्नई की मुंबई फाइनल जाउଥିଲା ତାଙ୍କ ଭିତରେ ଖେଳ ହଉଥିଲା ଏବେ ଟିକେ ସେ ଡାଉନ୍ ସେଇଟା ରେ ଅଛନ୍ତି ଇଣ୍ଟରେଷ୍ଟିଂ ନା ହଉଥିଲା ସେଇଥିପାଇଁ ଆମକୁ ଲାଗୁଛି ସେଇଆ। ବଟ୍ ଏବେ ଟାଇମ ଚେଞ୍ଜ ହେଇଯାଇଛି କଣ୍ଟିନ୍ୟୁଅସଲି ଧୀରେ ଧୀରେ। ଆଉ ହୁଁ ନା ଠିକ ଅଛି ଆରସିବି ଡିଫେଣ୍ଡିଂ ଚାମ୍ପିୟନ ଲାଷ୍ଟ ଇୟର ଏବେ ମାନେ ମ୍ୟାଚ୍ ଷ୍ଟାର୍ଟିଂ ରୁ ଖେଳିବେ ସେ ହାଇଦ୍ରାବାଦ ସହିତ। ଆକ୍ଚୁଆଲି ହାଇଦ୍ରାବାଦ ର ଇମ୍ପାକ୍ଟ ମାନେ ଆରସିବି କଥା ଫିର ବି ଉପର ନିଚେ ହେଇକି କିଛି ଅସୁବିଧା ନାହିଁ ହାଇଦ୍ରାବାଦର ଇମ୍ପାକ୍ଟ ରହୁନି ହାଇଦ୍ରାବାଦର ଇମ୍ପାକ୍ଟ ଏ ରହୁନି ଗୋଟେ ଟାଇମରେ ଥିଲା ଯେତେବେଳେ ବ୍ରାଣ୍ଡେଡ ଥିଲା ଡେଭିଡ୍ ୱାର୍ନର ଟିମ୍ ଥିଲା ତାପରଠୁ ଯୋଉ ଅପଡାଉନ ହେଇକି ତ ତାଙ୍କର ଟିମ୍ ଭ୍ୟାଲ୍ୟୁ ଟିକେ ରହୁନି ବାକି ରେଡି ସବୁ କିଛି ଅସୁବିଧା ନାହିଁ ବଟ୍ ଆଉ ଇଏ ବି ହଉନି ନା ଆଇପିଏଲ ଯେହେତୁ ଷ୍ଟାର୍ଟିଂ ସେରିମନି ହଉନି ତାର ମାର୍କେଟିଂ ବି ହଉନି ନା ଅଧିକ ହୁଁ ସେଥିପାଇଁ ଫିଲ୍ଡ ଟା ଲାଗୁନି କିନ୍ତୁ ଚଳିବ ଆଇପିଏଲ ତ ଷ୍ଟାର୍ଟ ହଉଛି ଆଉ ଚାଲ ଠିକ ଅଛି ମ୍ୟାଚ୍ ଉପରେ କଥା ହେଇଯିବା ଚିନ୍ନସ୍ୱାମୀରେ ମ୍ୟାଚ୍ ହଉଛି ଅଲସୋ ସେମାନେ ଏଥର ଲାଷ୍ଟ ଇୟର ଷ୍ଟାମ୍ପେଡ୍ ରେ ଯୋଉ 11 ଜଣଙ୍କର ଡେଥ୍ ହେଇଯାଇଥିଲା ତାଙ୍କ ପାଇଁ ଗୋଟେ ଭଲ ଲାଗିଲା ଗୋଟେ ଟିମ୍ ତାଙ୍କ ପାଇଁ ରିଜର୍ଭ କରି ରଖୁଛି 11ଟା ସିଟ୍ ସୋ ହୋଲ୍ ସିଜନ ବି ରଖିବେ ଚିନ୍ନସ୍ୱାମୀକୁ ଏଥର ଆଇ ଥିଙ୍କ 5ଟା 6ଟା ମ୍ୟାଚ୍ ମିଳିଛି ଟୋଟାଲ ହୋଷ୍ଟ ପାଞ୍ଚଟା କରିବା ପାଞ୍ଚଟା ମ୍ୟାଚ୍ ପାଞ୍ଚଟା ମିଳିଛି। ପାଞ୍ଚଟା ମ୍ୟାଚ୍ ମିଳିଛି ଗୁଡ୍ କି ମାନେ 5ଟା ମ୍ୟାଚ୍ ଚିନ୍ନସ୍ୱାମୀକୁ ମିଳିଛି ଆଣ୍ଡ ଅଲସୋ ଚିନ୍ନସ୍ୱାମୀକୁ ଇଣ୍ଡିଆର ବି ଇଏ ଆନାଉନ୍ସ ହେଇଯାଇଛି ମତଲବ ଏଇ ଇୟର ଆଉ ଟିଲ୍ 27 ଷ୍ଟାର୍ଟ ପର୍ଯ୍ୟନ୍ତ ବିଜେଟି ପର୍ଯ୍ୟନ୍ତ ଆନାଉନ୍ସ ହେଇଯାଇଛି ସେଡ୍ୟୁଲ କରି ଆନାଉନ୍ସ ହେଇଯାଇଛି ସେଥିରେ ବି ହଁ ଚିନ୍ନସ୍ୱାମୀ ହୋଲ୍ଡ ମ୍ୟାଚ୍ କରିବ ମିଳିଛି T20 ମ୍ୟାଚ୍ କିଛିଟା। ଭଲ ଜିନିଷ ଚିନ୍ନସ୍ୱାମୀ ମତଲବ ଯୋଉ ଟାଇପର ଷ୍ଟାଡିୟମ ଏଟା ଜଷ୍ଟ ବିକଜ ଖାଲି ଗୋଟେ ମାନେ ମ୍ୟାନେଜମେଣ୍ଟ ହିସାବରେ ଷ୍ଟାଡିୟମ ଇଟ୍ ଇଜ ଏ ଗୁଡ୍ ଷ୍ଟାଡିୟମ ଆରସିବି ର ବର୍ତ୍ତମାନ ଷ୍ଟାନ୍ସ କୋଉଠି ଅଛି ଆରସିବି ଲାଷ୍ଟ ଇୟର ଯୋଉ ଟାଇପର ମାନେ ଷ୍ଟେବୁଲ କଣ କହୁଥିଲେ ଆମେ ତାଙ୍କର ବାଲାନ୍ସ ଇଜ ଦ ପଏଣ୍ଟ ସବୁବେଳେ ଥିଲା ତ ତାଙ୍କର ସେମ୍ ବାଲାନ୍ସ କ୍ୟାରି ଫରୱାର୍ଡ କରୁଛନ୍ତି ମୋମେଣ୍ଟମ ଜିତିଛନ୍ତି ୱିନ୍ କରିଛନ୍ତି ମାନେ 2024 ରୁ ସେମାନେ ସେ ମୋମେଣ୍ଟମ କ୍ୟାରି କରୁଥିଲେ ଆକ୍ଚୁଆଲି 2024 ୱିନ୍ ହେଇଥିଲା ସିଏସକେ ଏଗେନଷ୍ଟରେ ଗ୍ରୁପ ଷ୍ଟେଜର ଲାଷ୍ଟ ମ୍ୟାଚରେ ତ ସେଇଠୁ ସେମାନେ ସେ ମୋମେଣ୍ଟମ କ୍ୟାରି ଫରୱାର୍ଡ କରୁଥିଲେ ଲାଷ୍ଟ ଇୟର ଜିତିଲେ ତ ଏବେ ସେ ମୋମେଣ୍ଟମ କ୍ୟାରି ଫରୱାର୍ଡ କରୁଛନ୍ତି ନା କରୁନାହାନ୍ତି ବିକଜ ତାଙ୍କର ଅଦର ଡବ୍ଲ୍ୟୁପିଏଲ ବି ଏବେ ରିସେଣ୍ଟ ସେମାନେ ଜିତିଲେ ସୋ ସେ ମୋମେଣ୍ଟମ କ୍ୟାରି ଫରୱାର୍ଡ କରୁଛନ୍ତି ନା କଣ ମାନେ କେମିତି କଣ ଚାଲିଛି ତାଙ୍କର ନା ସେ କ୍ୟାରି ଫରୱାର୍ଡ ତ କରିବେ କଣ୍ଟିନ୍ୟୁଅସଲି କାହିଁକିନା ବେଟର ଟିମ୍ ବି ଅଛନ୍ତି ବଟ୍ ହାଇଦ୍ରାବାଦ ଆଉ ଆରସିବିର ସେମ୍ କାଇଣ୍ଡ ଅଫ୍ ସିଚୁଏସନ୍। ତାଙ୍କର ମେନ୍ ବୋଲର ଦିଟା ଇଞ୍ଜୁରି ଅଛି ହାଜେଲଉଡ୍ ଆଉ ପ୍ୟାଟ୍ କମିନ୍ସ ଦିଟା ଆଭେଲେବୁଲ ନାହାନ୍ତି ଦିଟା ବଟ୍ ମାନେ ବ୍ୟାଟିଂ ଲାଇନଅପ୍ ଭଲ ଅଛି ପାୱାର ହିଟର ବଟ୍ ବୋଲିଂ ଲାଇନଅପ୍ ଜଏନ୍ ଲାଷ୍ଟ କରିସାରିଲେଣି ଟିମ୍ ଜଏନ୍ କରିସାରିଲେଣି କିନ୍ତୁ ମୋଷ୍ଟଲି ହଁ ହଁ ଇଏ ତ ବ୍ୟାକଅପ୍ ତ ଖେଳୁନି ଟିମ୍ ହାଜେଲଉଡର ନା ହାଜେଲଉଡ୍ ବି ସେମ୍ ସିଚୁଏସନ୍ ମାନେ ଇଞ୍ଜୁରି କନସର୍ନ କିନ୍ତୁ କ୍ୟାମ୍ପ ଜଏନ୍ କରିସାରିଲାଣି କେବେ ଖେଳିବ ସେଟା ଠିକ୍ ନାହିଁ। ବ୍ୟାଟିଂ ଲାଇନଅପ୍ ତାଙ୍କର ଆରସିବିର ଅଲମୋଷ୍ଟ ସର୍ଟେଡ୍ ଅଛି ବଟ୍ ବ୍ୟାଟିଂ 3 ନମ୍ବରରେ କିଏ କରିବ କି ଭେଙ୍କଟେଶ ଆୟର କି ଦେବଦତ୍ତ ପାଡିକଲ କାହିଁକିନା ଭେଙ୍କଟେଶ ଆୟରକୁ 2024ରେ ଯେବେ ଲାଷ୍ଟ ଇୟର ଅକ୍ସନରେ କଲିକତା ନେଇଥିଲା ତାର ଲାଷ୍ଟ ବିଡ୍ ଆରସିବି କରିଥିଲେ ଇଣ୍ଟରେଷ୍ଟ ଦେଖେଇଥିଲେ ଭେଙ୍କଟେଶ ଆୟର ଉପରକୁ ଆଉ ଲାଷ୍ଟ ବଟ୍ ନେଇପାରିନଥିଲେ ଅନଫର୍ଚୁନେଟଲି ତାକୁ କଲିକତା ନେଇଯାଇଥିଲା
बट लास्ट सीजन वेंकटेश आर को से वापस नहीं आए क्या एथिर जना पड़े इंटरेस्ट लगुच कि वेंकटेश आर ऊपर को आरसीबी रो बट किंतु देवदत्त पाडिक्कल एबे रिसेंट फॉर्म जेमती अच्छी आ लास्ट ईयर जितटा मैच खेली बेटर खेली मो हिसाब से तो देवदत्त पाडिक्कल को चांस मिलवा कथा बैटिंग 3 नंबर पे बट तापर कंटिन्यूस तो बैटिंग तांकर सॉर्टेड अच्छी लाइक रजत पाटीदार जितेश शर्मा देन टीम डेविड रोमन साइफर्ट ऑलमोस्ट सॉर्टेड अच्छी बट कंसर्न होची बोलिंग ऊपर कहीं बोलिंग ये जॉस हाजलवुड लास्ट ईयर जदि टीम विन अधिक वैल्यू लीड रोला कि ଥିଲା। बोलिंग लाइन ऊपर मेन बोलिंग टीम विनिंग करते ଭୁବନେଶ୍ୱର मेन କୁମାର ବ୍ୟାଟିଂ ଓଭର ଆଉ ଜସ୍ ହେଜଲଉଡ୍ ଡେଥ୍ ଓଭର। ଜସଜୁର ଡେଥ୍ ଓଭର ଆଉ ମିଡିଲ କାଇଣ୍ଡ ଅଫ୍ ଓଭର ଯେତେବେଳେ ଟାଇମରେ ୱିକେଟ ଦରକାର ଥିଲା ସେଇ ଟାଇମରେ ସେ ୱିକେଟ କାଢୁଥିଲା ତାପରେ ଲାଷ୍ଟ ବି ବହୁତ କନସର୍ନ ଥିଲା ତାଙ୍କର ସ୍ପିନିଂ ଉପରେ ସ୍ପିନର ବୋଲର ଉପରେ କାହିଁକିନା କୁନାଲ ପାଣ୍ଡିଆ ଗୋଟେ ଟାଇମର ୱିକେଟ ନେଇଯାଉଥିଲା କିନ୍ତୁ ସୁରେଶ ଶର୍ମା ସେତେଟା ଇଫେକ୍ଟିଭ ନଥିଲା ବହୁତ କନସର୍ନ ଥିଲା ସ୍ପିନିଂ ଉପରେ ଏ ବର୍ଷ ବି ରହିବ ମତେ ଯାହା ଲାଗୁଛି ତାଙ୍କର ତାପରେ ବି ନୂଆନ ତୁଷାର ଗୋଟେ ବେଟର ଅପସନ ଥିଲା ରିପ୍ଲେସ କରିବ ବୋଲି ହାଜେଲଉଡର ସେ ବି ଇଞ୍ଜୁରି ଅଛି ଏନଓସି ମିଳିନି ଶ୍ରୀଲଙ୍କା ବୋର୍ଡ ଠାରୁ ଦେନ୍ ୟଶଦେଲ ବି ଅଛି ୟଶଦେଲ ପୁରା ସିଜନ ଖେଳିବନି କାହିଁକିନା ଲାଷ୍ଟ ଇୟର ଦିଟା ମେନ୍ ବୋଲର ଜସ୍ ହାଜେଲଉଡ ଆଉ ୟଶଦେଲ ଦିଟା କଣ୍ଟିନ୍ୟୁଅସଲି ଖେଳୁଥିଲେ ସେଇଟା ସେ ଖେଳିବେନି କଣଟା ଇଫେକ୍ଟ ପଡିବ ଟିମ୍ ଉପରେ ସେଇଟା ବି ଦେଖିବାର ଅଛି ୟଙ୍ଗ ପେସର ବେସିକାଲି କମ୍ପ୍ରୋମାଇଜ ଅଛି ଆରସିବି ରେ କିନ୍ତୁ ଆରସିବି ବ୍ୟାଟିଂ ଲାଇନଅପ୍ ମାନେ ବ୍ୟାଟିଂ ଲାଇନଅପ୍ ର ଜିନିଷ ହେଲା କି ବ୍ୟାଟ୍ସମ୍ୟାନ୍ ଅଛନ୍ତି ବଟ୍ ପୋଜିସନ କାହାକୁ କୋଉ ପୋଜିସନରେ ଖେଳିବେ ସେଇଟା ଖେଳିବେ ସେଇଟା କନସର୍ନ ବିକଜ ଫିଲ୍ ସଲ୍ଟ ଆଉ ବିରାଟ କୋହଲି ତ ମୋଷ୍ଟ ପ୍ରୋବାବ୍ଲି ସେମାନେ ଓପନିଂ କରିବେ ଇଫ୍ ଇନ୍ କେସ୍ ଫିଲ୍ ସଲ୍ଟ ଆଭେଲେବୁଲ ରହୁନି ଆଇ ଥିଙ୍କ ତାର ବି କିଛିଟା ଦେନ୍ ଇଞ୍ଜୁରି ସେ ଦେନ୍ ସେ ମେ ବି ଦେବଦତ୍ତ ପାଟିକଲ ଆଉ ଭେଙ୍କଟେଶ୍ୱର ଦି ଜଣ ସେଠି ବି ଯାଇପାରନ୍ତି କାହିଁକିନା ଦେବଦତ୍ତ ପାଟିକଲ ଅଲରେଡି ବାଙ୍ଗାଲୋର ପାଇଁ ଫାଷ୍ଟ ସିଜନ ରେ ଓପନ କରିସାରିଛି ଆଉ ସେ ବହୁତ ଏକ୍ସକ୍ଲୁସିଭ ବି ଖେଳେ ମୋଷ୍ଟଲି ହଁ ତାର ମୁଁ ବି ତ ରହୁଛି ଭଲ ଆଗରୁ ସ୍କୋରିଂ। ଭାବୁଥିଲି ବେଟେଲ କଥା କି ବେଟେଲ ମେ ବି ଖେଳିବ କିନ୍ତୁ ମତେ ଲାଗୁଛି ଯଦି ଇଫ୍ ଫିଲ୍ ସଲ୍ଟ ମେ ବି ନ ଖେଳୁଛି ଦେନ୍ ଏଇ ୱେରେ ଯିବେ କି ଦେବଦତ୍ତ ପାଡିକଲ ଅର୍ ଭେଙ୍କଟେଶ୍ୱର ଏନି ୱାନ୍ ଅଫ୍ ଦେମ୍ ଓପନ କରିବ ୱିଥ୍ ବିରାଟ କୋହଲି ଆଉ ରେସ୍ ଯିଏ ବଞ୍ଚିବ ସେ 3 ନମ୍ବର ଖେଳିବ ବିକଜ ବୋଥ ଅଫ୍ ଦେମ୍ 3 ନମ୍ବର ପର ସ୍ଲଟରେ 4 5 ପର୍ଯ୍ୟନ୍ତ ପରେ ବି କି ଟିକେ କମ୍ ଆଫେକ୍ଟିଭ ହେଇଯିବେ ବିକଜ ସେ ଆମର ଭେଙ୍କଟେଶ୍ୱର ମୋଷ୍ଟଲି ହେଲା କି ପାୱାର ପ୍ଲେ ଆଉ ଷ୍ଟାର୍ଟିଂ ଓଭର୍ସରେ ଟିକେ ଏକ୍ସପ୍ଲୋଜିଭ ଖେଳିବ ଆଉ ସେମ୍ ଦେବଦତ୍ତ ପାଡିକଲ ଟିକେ ସ୍ଲୋ ଷ୍ଟାର୍ଟ କରି ଖେଳିବ ତ ସିଏ ଆଉ 7 8 ଓଭର ପରେ 10 ନମ୍ବର ଓଭର ପରେ ଇଫେକ୍ଟିଭ ରହିବନି ହଁ କାହିଁକି ନା ଆଇପିଏଲ ଏବେ ହେଇଗଲାଣି ସେଇ ଟାଇପ ର ଲିଗ୍ ଯୋଉଠି ତମକୁ 4 ନମ୍ବରରୁ 5 ନମ୍ବରରୁ ପାୱାର ହିଟର ଦରକାର ହେଇଯାଉଛି କାହିଁକିନା ବିନା ପାୱାର ହିଟରରେ ସେମିତି ମାନେ ଯୋଉ ରାଡିକାଲ ବ୍ୟାଟ୍ସମ୍ୟାନ ହେଇଗଲେ ତାଙ୍କୁ ମାନେ 5 ନମ୍ବରରେ ପଠେଇବା କିଛି ସେନ୍ସ ହଉନି କାହିଁକି ନା ସେ ନିହାତି ମାନେ ଡେଫିନେଟଲି ଫାର୍ଷ୍ଟ ଟିକେ ଟାଇମ ନେବେ କରିବେ ପାୱାର ହିଟର କଣ ଆସିଲେ ତାଙ୍କର ଷ୍ଟାର୍ଟିଂ ରେ ଏକ୍ସପ୍ଲୋସିଭ ଇନିଂସ ଖେଳିଲେ ତାଙ୍କର ଯେତେ ଯୋଉ ଆଉଟ ହେଇଗଲେ ତାଙ୍କ ନହେଲେ ବ୍ୟାଟିଂ ଲାଇନ ବି ଅଛି ନା ମାରିଦେଇକି ଲଙ୍ଗ ଏକାଚେ ବ୍ୟାଟିଂ ପଳେଇବେ ଲାଇନ ଚେଞ୍ଜ ବି କରିଦେଇକି ସ୍କୋରିଂ। ହଁ ବିକଜ ଲଙ୍ଗ ବ୍ୟାଟିଂ ଲାଇନ ବି ଅଛି ଟିମ୍ ଡେଭିଡ୍ ଏବେ ଟିକେ ମେ ବି ଅପ୍ ଡାଉନ୍ ଫର୍ମରେ ଅଛି ରିସେଣ୍ଟ T20 ୱାର୍ଲଡ କପ୍ ରୁ ବଟ୍ ରୋମାରିଓ ସେଫର୍ଡ ଅଛି ତାଙ୍କର ସେ ବହୁତ ବଢିଆ ଫର୍ମରେ ଅଛି ଆଉ ହଁ ଟିମ୍ ଡେଭିଡ୍ ଏମିତି ନୁହେଁ କି ଟିମ୍ର ଉପରେ ଯଦି ପ୍ରେସର ନ ରହିବ ତାକୁ ଟପ୍ ଅର୍ଡର ଯଦି ବ୍ୟାଟିଂ ଭଲ କରିବ ସେ ବି ଭଲ ଖେଳିଦବ ପ୍ରେସର ରହିଲେ ପ୍ରେସର ଉପରେ ଡିପେଣ୍ଡ କରେ ନା ପ୍ରେସର ଠିକ ରହିଲେ ଚିନ୍ନସ୍ୱାମୀ ଯୋଉ ଭଳିଆ ଗ୍ରାଉଣ୍ଡ ତ ଇଜିଲି ବ୍ୟାଟିଂ ଇଜି ହେଇଯିବ ଲାଷ୍ଟ ଇୟର ସେଇଆ ହିଁ ହେଇଥିଲା କି ମାନେ ଉପରୁ ଆକ୍ଚୁଆଲି ଭଲ ଖେଳୁଥିଲେ ଭଲ ଷ୍ଟାର୍ଟ ଦଉଥିଲେ ଆଉ ମଝିରେ ରଜତ ପାତିଦାର ବି ମାନେ ଭଲ ଇନିଂସ ଖେଳୁଥିଲା ଆସିକି ଆଟାକିଂ ଟାଇପ ର ତ ସେଥିପାଇଁ ଏଣ୍ଡରେ ବି ଟିମ୍ ଡେଭିଡ୍ ମାନେ ସେ ଅଲରେଡି ମାନେ ଟିମ ର ଗୋଟେ ପଜିଟିଭ ମାଇଣ୍ଡ ସେଟ ଚାଲିଥିଲା ତ ସେଇ ଫ୍ଲୋ ରେ ସମସ୍ତେ ଆକ୍ଚୁଆଲି ଭଲ ଖେଳୁଥିଲେ ସମସ୍ତେ ପରଫର୍ମ କରିପାରୁଥିଲେ କଣ୍ଟ୍ରିବ୍ୟୁଟ କରିପାରୁଥିଲେ ଟିମକୁ ଆଉ ସେଇଟା ହିଁ ମେନ୍ ରିଜନ ତାଙ୍କର ଲାଷ୍ଟ ଇୟର ମାନେ ଯୋଉ ଚାମ୍ପିୟନ ହେଲେ କହିବାକୁ ଗଲେ। ଆଉ ଗୋଟେ ଜିନିଷ ବି ଥାଏ କି ଯଦି ଖରାପ ପରଫର୍ମାନ୍ସ ବି ହଉଥାଏ ଆଇପିଏଲ ମାନେ ପ୍ଲେୟର ମାନଙ୍କ କଥା କହୁଛି ଇଫ୍ ସେମାନେ ଆଇପିଏଲ କୁ ଆସିବା ଆଗରୁ ଟିକେ ଫର୍ମ ଡାଉନ ଥାଏ ଆଇପିଏଲ ଜେନେରାଲି କଣ କହୁଛ ଏତେ ଲମ୍ବା ସିଜନ ଫାର୍ଷ୍ଟ ତ ଦୁଇରେ ମାନେ ତମେ କାଇଣ୍ଡ ଅଫ ପିଲାଙ୍କ ସହିତ ଖେଳିବ ଯୋଉମାନେ ବିରାଟ କୋହଲି ହେଇଗଲା କମ୍ସ ୱିଥ୍ ସୋ ମଚ୍ ଏକ୍ସପିରିଏନ୍ସ ଆଉ ଏତେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥିବ ଆଉ ଦେନ୍ ସେଠି ଏତେ ତମର ଦିନେଶ କାର୍ତିକ ଅଛି ତାଙ୍କ କୋଚିଂ ଷ୍ଟାଫରେ ତ ସେଇଟା ହେଲ୍ପ କରେ ଯୋଉଠି ଭେଟେରାନ ମାନେ ଅଛନ୍ତି ଲେଜେଣ୍ଡସ ମାନେ ଅଛନ୍ତି ଦେନ୍ ସେଠି ଅଲଗା କଣ୍ଟ୍ରିର ପ୍ଲେୟର ମାନେ ଅଛନ୍ତି ସେଇଟା ହେଲ୍ପ କରେ କି ମାଇଣ୍ଡ ସେଟ୍ ଡେଭଲପ ହବାରେ ଆଉ ସେ ଚେଞ୍ଜଟା ଆସିବାରେ ଆଇପିଏଲ ଜେନେରାଲି ସେଇଟା ତ ଇମ୍ପ୍ରୁଭ ହେଇଯାଏ ବଟ୍ ଦ୍ୟାଟ୍ ମ୍ୟାଟର୍ସ ଅଲସୋ ଟିମ୍ ଟୁ ଟିମ୍ ଯେମିତି ଜେନେରାଲି ଆମେ ଦେଖିଛନ୍ତି ଆଉଟ୍ ଅଫ୍ ଫର୍ମ ପିଲା ସିଏସ୍କେ ରେ ଆସିଲେ ବେଟର କରନ୍ତି ବିକଜ ଅଫ୍ ଦ ଟିମ୍ ଏନଭାୟରମେଣ୍ଟ ତ ସେଇଟା ଗୋଟେ ଆଇଡିଆ ରୁହେ ଇଫ୍ ହେଇପାରିବ ଦେନ୍ ହି ଇଜ ଅଲସୋ କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍ ସେଇ ଯୋଉ ମାଇଣ୍ଡ ସେଟ୍ଟା ଥିବ ସେଇଟା କଣ୍ଟିନ୍ୟୁ ତ ସିଓର ହବ
तो रजत पाटीदार एंड बोथ वेंकटेश अय्यर जो टाइप रो फॉर्म डाउन थिला होपफुल रहिबे आरसीबी की से फॉर्म टा रिटर्न कर तांको पाखु हम्म। विराट कोहली तो नो डाउट माने व्हाट काइंड ऑफ फॉर्म ही इज इन लाइक 2026 वाला सॉरी 2016 वाला सिक्सटीन विराट कोहली हाँ इवन दो प्राइम ताठू भी टाइम बेटर बेटर लाଗୁଛି कि ताठू ओवरऑल बेटर बैट्समैन है कि विराट कोहली रिसेंट बट टाइम रे ओडी देख प्रोब्लेम है कौन ओडीआई गोटे डिफरेंट फॉर्मेट टी20 गोटे डिफरेंट फॉर्मेट से टी20 खेलिनी और रिसेंट पास्ट रे टी20 खेलिबार जो 2024 छाडिला पर जो माइंडसेट अछि टी20 खेल आईपीएल खेलुछि विराट कोहली जो टाइप माइंडसेट अछि तांकर कि एक्सप्लोसिव खेलिया एबे मतलब एटलीस्ट 150 160 अराउंड स्ट्राइक रेट रे स्टार्ट रू एंड जाके प्ले करियो ट्राई कर स्टार्टिंग रू एमते रही कि इनिंग्स बिल्ड करी से माइंडसेट रहूनी इवन राखल भी थिला लास्ट गोटे ईयर से भी कहउतला कि से माने पर्सनल माइलस्टोन को आउ एते लुक फॉर होने हाँ एते देख टी20 ऑलरेडी माने एते अचीव कर दी जन एते माने से लेगेसी हेई है जी वर्तमान हाँ पर्सनल माइलस्टोन बेसी माने सेमति मायने रखना जोटा कि ओवरऑल टीम रो माने ग्रोथ आगरे सेटा एंड कहया गले ठीक माने वांस से गोटे रन रो माने रन रो गोटे भोक एते अधिक तांकर अछि वांस से गोटे रन पछर पड़ला माने ताको ता पछर से दौड़थिबो तो सेमिति स्टार्टिंग रू एमिति नथिले कि बहुत अधिक पर्सनल माइलस्टोन पई माने पर्सनल माइलस्टोन पई अधिक खेलुଥିଲା कीन से किंतु नॉर्मली से टीम पे ही खेले कंटिन्यूअसली जब चेज करूଥିଲା ୱାନ୍ସ ଯଦି ଗୋଟେ ମାନେ ଟାର୍ଗେଟ କୁ ଲକ୍ କରୁଥିଲା ସେ ନିହାତି ସେ ଚେज କରୁଥିଲା ସେଇ ଟାଇପ କାଇंड ऑफ एग्जैक्टली बैट्समैन बट यंगस्टर्स थाए ना कि ठीक अच्छे किसी रन भी बाहर जाओ निजर पर्सनल रन भी बाहर जाओ बट नाउ से पिक्चर नहीं ठीक अच्छे तो लाइक समस्ते मु देखुली सबू जो माने एक्सपर्ट माने अच्छे मोस्टली समस्ते विराट कोहली रो ना नहीं थिंक ऑफ इट गोटे ऑलमोस्ट 40 इयर्स एज रो हबो गोटे लेजेंड ऑफ द गेम वेटरन छाड़ सारे टी20 क्रिकेट मोस्टली वर्ष थर खेलुछन स्टिल माइंड रहे कि ये से यंगस्टर मान सहित 24 25 22 वर्ष पिला सहित फाइट रहिबा रन ऑरेंज कैप रन रे माने ह्यूज रेस्पेक्ट माने गोटे बहुत बड़ा अचीवमेंट एटा सेथिरे भी से तांको ना उठितिला बट आई डोंट थिंक विराट कोहली माइंड रे सेटा कि मते ऑरेंज कैप पई रन नबर अछि हाईएस्ट रन स्कोरर हबार अछि बहुत अधिक रन बाहर करियार अछि फुल्ली टीम पई जहां परफेक्ट हबो कंडीशन रे स्टार्टिंग रु जाई कि हिट करिक रन बाहर करियार अछि सेटा पूरा माइंडसेट रहबो लाइक लास्ट ईयर जेमिति माइंडसेट थिला सेमिति माइंडसेट रहबो आउ सेमिति आउ गोटे भी जिनस हला ना जेमिति हम ऋतुराज गायकवाड पई कहंदी कि विराट कोहली जेतेबेले भी स्टार्टिंग रासी अटैक करिवो जणा पड़िबो ने अटैक करछि ये सो स्मूथ ही हाँ प्लेस माने माने पावर हिटिंग न था ना मोस्टली जदि अटैकिंग भी खेलिबो ताहले भी सेतरे टाइमिंग रो अधिक टाइमिंग एंड क्लास शॉट रो तर रिस्ट वर्क एउडा सब रिच शॉट नथियो रिच फ्री शॉट ओडा मैक्सिमम थिबो कि लागु नथियो कि रिच नउछ बैट्समैन मोस्टली डाउन द ग्राउंड शॉट माने मैक्स टू मैक्स टाणी पेली कि जदि सेमती बॉल पर पुल वगैरह शॉट माने ये बैक फुट रो किछटा शॉट में भी रहि जाय पारे जोटा तांगर नेचुरल गेम नो जनरली फ्रंट फुट खेलते बट अदर देन दैट किछि भी देखियो पड़ियो विराट कोहली साइड रो जोटा एग्रेसिव थिबो कि माने एमितिया गेम जोटा तांग नेचुरल गेम रो बाहर जस्ट कि बेटर स्ट्राइक रेट खेलियार अछि तो सेटा गोटे तो फैक्टर रहिबो एंड ऑल्सो डेफिनेटली जो टाइप फॉर्म अच्छा से डेफिनेटली हम यहाँ विश कर पारे कि से माने ऑरेंज कैप रन रहिबे किंतु टॉप 3 स्टिल मो पई मु माने कहि परिबेनी कि हां टॉप 3 रहिबे बिकॉज मे बी कंसिस्टेंसी रहिबो रन रो बट हाई स्कोरिंग में भी न रही पारे सेटा हला मोर कंसर्न तो मे बी हाई स्कोरिंग न रही पारे बट कंसिस्टेंसी तो रहिबो will be 40 50 60 70 that kind of run हाँ ସେଇଟା ବି actually ମାନେ ଠିକ ଜିନିଷ କି ମାନେ ଅରେଞ୍ଜ କ୍ୟାପ ର ଯୋଉ ତମର କମ୍ପିଟିସନ ଆକ୍ଚୁଆଲି ଏଇ ସିଜନ ରେ ବହୁତ ଟଫ୍ ହେଇଯାଇଛି ସବୁ ଟିମ ରୁ ତମେ ଦେଖିବାକୁ ଗଲେ କି 2 ଜଣ 3 ଜଣ ଏମିତି ବ୍ୟାଟ୍ସମ୍ୟାନ ନିହାତି ବାହାରିଯିବେ ଯାହାକୁ ତମେ କହିପାରିବ କି ହଁ ଇଏ ବର୍ତ୍ତମାନ ଅଛନ୍ତି ଟପ୍ କଣ୍ଟେଣ୍ଡର ଅରେଞ୍ଜ କ୍ୟାପ ପାଇଁ ତ ସେଥିରେ ଫାଇଟ୍ ନିହାତି ରହିବ ଆଉ एबेगा टाइम रे तमे सेटा एक्सपेक्ट आमे रखुचंती सेटा ही बहुत बड़ा जिंस कि गोटे 39 40 इयर रो ओल्ड रो बैट्समैन से आमे कंपेयर करचंती 24 25 22 की 15 इयर ओल्ड रो बैट्समैन नो सहित तो सेटा एक्चुअली माने ह्यूज रेस्पेक्ट बाकी ऑरेंज कैप रेस रे टॉप रे रहबे कि सेकंड हो सेटा वर्तमान एमती किछि माने मैटर करूनी करू किछि हां हां मैटर करूनी किछ मैटर करूनी ठीक है जी तो हमें हाँ एटा बेसिकली एटा बर्तमान बेसिकली आरसीबी रो
आरसीबी रो पॉइंट ऑफ व्यू अच्छी. लेट्स गो टू एसआरएच पॉइंट ऑफ व्यू. ओके, ମାନେ टॉस के आरसीबी जीतु ପ୍ଲେइଂ जाए. 11 ଟା ଟସ୍ ତ ଜିତିବ ଆରେ टॉस के जीतु ଟସ୍ मैच ତ ସେଟା लास्ट डिसाइड. टॉस के जीतु जाए रजत पाटीदार ना ईशान किशन. ଟସ୍ ତ ଜିତୁଛି ଜଣା ନାହିଁ କିନ୍ତୁ ଟସ୍ ଯେ ଜିତିବ ଲାଗୁଛି କି ମୋ ହିସାବରେ ବ୍ୟାଟିଂ ନବାଟା ଠିକ ହବ କାହିଁକିନା ଏସଆରଏଚ ଯୋଉ ଟାଇପ ର ଟିମ୍ କି ଅବଭିୟସଲି ତାଙ୍କ ପାଖରେ ବୋଲିଂ ୟୁନିଟ ଏତେ ଭଲ ନାହିଁ ବ୍ୟାଟିଂ ଉପରେ ଭରସା କିନ୍ତୁ ଆଇ ଥିଙ୍କ ଯଦି ପାୱାର ହାଉସ ତାଙ୍କ ପାଖରେ ଯେମିତି ଅଛି ପାୱାର ହିଟର ଗୁଡା ଆଉ ସେ ଫାଷ୍ଟ ବ୍ୟାଟିଂ କଲେ ବେଟର ହବ କି 220 250 ଏଭବ ସ୍କୋର କରିକି ଆରସିବି କୁ ଚେଜ କରିବା ପାଇଁ ଦେବା ପାଇଁ ତାପରେ ଡିଫେଣ୍ଡ କରିବା ପାଇଁ ବଟ୍ କାହିଁକିନା ବୋଲିଂ ଯେମିତି ଅଛି ତାଙ୍କ ପାଖରେ ଏମିତି କାଇଣ୍ଡ ଅଫ ବ୍ୟାଟ୍ସମ୍ୟାନ ନାହିଁ ଯେ ସେ ଚେଜ କରିପାରିବ ବେଟର ପାୱାର ହିଟିଂ ବେଟର କରିପାରିବେ କିନ୍ତୁ ଗୋଟେ ଟାର୍ଗେଟ କୁ ଚେଜ କରିବା ସେଟା ତାଙ୍କ ଲାଗେନି କି କରିପାରିବେ ଏମିତି ଗୋଟେ ଦିବାରେ टीम ହଁ पाखरे दीटा एक्सपेक्टर अछंती चेस कला बेले. आरसीबी पाखरे विराट कोहली, सेम तांका पाखरे हेड ट्रेविस हेड. ହଁ दीटा खाली ବଟ୍ एक्सपेक्टर ହଁ ऑल. ଏବେ ଯୋଉ ଟାଇପ ର ପିଚ୍ ହେଇଗଲାଣି ସିନୋସାମିର ଆଗରୁ ଯେମିତି କଣ ଥିଲା ଫ୍ଲାଟ ପିଚ୍ ରହୁଥିଲା ମ୍ୟାକ୍ସିମମ୍ ଟାଇମ୍ ଏବେ କିନ୍ତୁ ଚେଞ୍ଜ ହେଇଗଲାଣି ୱିକେଟ ବହୁତ ବିଟ୍ ଅଫ୍ ସ୍ଲୋ ରହୁଛି ସ୍ପିନ କୁ ଟିକେ ହେଲ୍ପ କରୁଛି, ସ୍ପିନ କୁ ହେଲ୍ପ ସ୍ପିନ୍ କୁ ଟିକେ କରୁଛି ହେଲ୍ପ କରୁଛି like ସେଇଟା ବି it is like Chinnaswamy MS Chidambaram change ହେଇଯାଇଛି. ହଁ ପୁରା ଅଲମୋଷ୍ଟ ଓଲଟା ହଁ ହେଇଯାଇଛି ସେଟା ବିଟ୍ ଅଫ୍ ସ୍ପିନ୍ ଥିଲା ଏଇଟା ଫ୍ଲାଟ ପିଚ୍ ଥିଲା କିନ୍ତୁ ଓଲଟା ହେଇଯାଇଛି ତେଣୁ ଆରସିବି ର 11 କଣ କେମିତି ହବ ତମ ଅନୁସାରେ ନାଇଁ ଗୋଟେ କାମ କରିବା, ଏସଆରଏଚ କମ୍ପ୍ଲିଟ କରିଦବା ତାପରେ ବୋଥ टीम ର 11 ଦେଖିଦବା. ବହୁତ ଟିମ୍ ର ପ୍ଲେଇଂ 11 କରିଦବା। ତ ଏସଆରଏଚ କୁ ପଳେଇବା. ହଁ ଏସଆରଏଚ ଆମ ଇଶାନ ସେମିତି କିଶାନ ଆରସିବି ର କ୍ୟାପ୍ଟେନ ପୁରା ଲକ୍ ଫ୍ୟାକ୍ଟର ହଁ ନେଇକି ଆସୁଛି ଇଶାନ ଟିମ୍ କୁ ପୁରା ସ୍ମାର୍ଟ ୱିନିଂ କ୍ୟାପ୍ଟେନ ହଁ सेम ଅଲଦୋ ମାନେ आईपीएल विनिंग कैप्टन ପ୍ୟାଟ୍ अगेंस्ट स्मार्ट କମିନ୍ସ विनिंग कैप्टन. टी20 ହଁ बोथ है टी20 फॉर्मेट. ଆଉ ସେମ୍ ବୋଥ କ ପାଇଁ ସେମ୍ ଝାଡଖଣ୍ଡର ବି ବୋଧେ ଏଇଟା ଫାଷ୍ଟ ସ୍ମାର୍ଟ ଥିଲା. ହୁଁ ତ ମାନେ ଝାଡଖଣ୍ଡ ଝାଡଖଣ୍ଡ 2025 କେତେଟା ଟିମ୍ କ ପାଇଁ ଫାଷ୍ଟ ଥିଲା କି? ବହୁତ ଟିମ୍ କ ପାଇଁ ଫାଷ୍ଟ ଥିଲା ବହୁତ 2025. ଟିମ୍ ପାଇଁ ବହୁତ ମାନେ ମାନେ ଯେ ମାନେ କମ୍ବ୍ୟାକ୍ ଲଙ୍ଗ ରନ ରେ ଯେ ଜିତି ନଥିଲେ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ ଚାମ୍ପିୟନସିପ ଥିଲା ମାନେ ଆମର ୟୁରୋପରେ ବି ବହୁତ ମାନେ ଅଲଗା ଅଲଗା ସ୍ପୋର୍ଟସ ର ବି ତାଙ୍କର ଫାର୍ଷ୍ଟ ଟାଇମ ହିଁ ଥିଲା ସବୁ ଜିତିଛନ୍ତି ଏଥର 2025। सेम देखिए भाई ईशान किशन स्टोरी लास्ट 3 to 4 months अब इट इज वेरी इंस्पायरिंग. मतलब ହଁ कोठी भी ନିହାତି नथिले, ନିହାତି कोठी भी कंसीडरेशन भी नथिले, केही भी देखु नथिले. ନାଇଁ ସେ फ्रॉम दैट ଗୋଟେ ଟାଇମ ର ଇଶାନ କିଶାନ ର ପରଫରମାନ୍ସ ନଥିଲା କିନ୍ତୁ ବଟ୍ ଷ୍ଟିଲ୍ ଟିମ୍ ରେ ଖେଳୁଥିଲା କଣ୍ଟିନ୍ୟୁସଲି ଆଇ ଥିଙ୍କ ଯେତେବେଳେ ସେ ଲାଷ୍ଟ ଓଡିଆଇ ରେ 200 ଯେବେ କଲା ତାକୁ ବସେଇଦେଲେ ଯେବେ ଯେବେ ଭଲ ଖେଳିଲା ତାକୁ ବସେଇଦେଲେ ତାପରେ ବାପସ ଏବେ ଷ୍ଟିଲ୍ ୱାର୍ଲଡ କପ୍ ର କମବ୍ୟାକ୍ କରିଛି ଆଉ ମାନେ ଏମିତି କମବ୍ୟାକ୍ କରିଛି ଯେ କି एग्जैक्टली आमे जेमति कथा होतले द बैक से जो करिछि वर्ल्ड कप एंड देन ता आगुर भी न्यूजीलैंड सीरीज आई थिंक से खेलिଥିଲା. सो गोटे पॉइंट थिला कि आमे देखले संजू सैमसन बिकॉज़ संजू सैमसन तार से तीनटा जो नॉकआउट इनिंग्स थिला वर्चुअल क्वार्टर फाइनल सेमीफाइनल फाइनल से नॉकआउट इनिंग्स रो बहुत वैल्यू रही गला, एक्सट्रीम हाई वैल्यू. ହଁ मतलब 90 रन रो स्कोर गुडा दैट इज मोर देन 100 मोर देन 150 तार जो तार एमियत था. तो इट इज ओके कि से मैन ऑफ द मैच पाए बट दीटा प्लेयर बैकग्राउंड रे बोलिंग रे बुमरा ऑफ कोर्स दैट नेम तमे तो काटी ନିହାତି पारि बट दीटा नेम आ रहि जाउतला. गोटे थिला दुबे, गोटे थिला ईशान किशन. ଇଶାନ କିଶାନ टिके अंडररेटेड टिके हिडन होय गला. दुबे इफ दुबे प्लेड 100% ऑफ द मैच, 99% ऑफ द मैच, ईशान किशन प्लेड 90% ऑफ द मैच. गोटे गोटे और दीटा आई थिंक मिस हेछि मझरे ताकू छाड़ी कि सब मैच रे 30+ रो स्कोर आउ क्विक रे माने एमिति नै कि 30+ होछि 30 बॉल लाइक सूर्य कुमार यादव रो दीटा इनिंग्स थिला 32-35 रन इन 30 बॉल्स. ईशान किशन वाज फैंटास्टिक. 15टा बॉल खेल 30-35-40 बाड़ा चिल. ଚାଲ एंड द पाकिस्तान अगेंस्ट इनिंग्स 77 ର ଏଇଟା पूरा खसिया ୱାନ୍ ଅଫ୍ ଦି ବେଷ୍ଟ ମ୍ୟାଚର ଇନିଂସ କହିବାକୁ ଗଲେ ମାନେ ସେଠି କୌଣସି एग्जैक्टली ପାକିସ୍ତାନ ବ୍ୟାଟ୍ସମ୍ୟାନ ପ୍ଲସ ଇଣ୍ଡିଆନ ବ୍ୟାଟ୍ସମ୍ୟାନ କି ସମସ୍ତେ ଷ୍ଟ୍ରଗଲ କଲେ ବଟ ସେଇଠି ସେ କେତେ ଏଫର୍ଟଲେସଲି ମାନେ ଭଲ 77 ଖେଳିଲା. ବାଡେଇଦେଲା ଆଉ ମାନେ ଆକ୍ଚୁଆଲି ଲାଗିଲାନି କି ଷ୍ଟ୍ରଗଲ ହେଇକି ଆସୁଛି या कैच मिस ହେଲା समथिंग କିଛି ନାହିଁ. ही प्लेड इन नेचुरल गेम, सोई पड़ी उठी पेटे पूरा पंच स्टाइल प्ले. ହଁ तो
that is very very nice, very interesting story ମାନେ starting से ରାଞ୍ଚିର ପୁରା ସିରିଜ ବନେଇକି ଏ ପର୍ଯ୍ୟନ୍ତ ବହୁତ ହି ବଢିଆ ଲାଗିଲା। ନାଓ ହି ଇଜ ୱିଥ ଦ୍ୟାଟ କନଫିଡେନ୍ସ, ସେ ଯୋଉ କନଫିଡେନ୍ସ ଥାଏ ନା, ତ ସେଇଟା ବି ଗୋଟେ କୁହନ୍ତି ଆମେ କି ଆମେ ଯେମିତି କହୁଥିଲେ କି ଗୋଟେ ଟାଇମ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାର 2022 ସିଜନ ଆଇ ଥିଙ୍କ, ସେ ଆରାଉଣ୍ଡ ରେ ହି ଓନ୍ ଏଭ୍ରିଥିଙ୍ଗ, ହ୍ୱାଟ ଏଭର ସେ ଯାହା ବି ଧରୁଥିଲା ସୁନା ହେଇଯାଉଥିଲା। ତାପରେ ଡାଉନଫଲ୍ ହେଇକି ବର୍ତ୍ତମାନ ପୁଣି ଇଶାନ କିଶାନ ର ଦେନ୍ ସେଇଠୁ ଗୋଟେ ଟାଇମ ଥିଲା ଗୋଟେ ଟାଇମ ଶ୍ରେୟସ ଆୟର ଥିଲା, ସରପଞ୍ଚ ସାୟର। 2024 ଥିଲା ଶ୍ରେୟସ ଆୟର, ହ୍ୱାଟ ଏଭର ଯାହା ବି ସେ ଧରିଛି ସୁନା ହେଇଗଲା। ସେ ତ ଜିତିଲା ହିଁ, ମାନେ ଯାହା ବି ସେ ଯୋଉଠି ବି ଗଲା ସେ ଜିତିଲା, ରାଇଟ୍। ନା ଉପରେ ଦେନ୍ ଏସଆରଏଚ ବି ବେଟର କରୁ ଇଶାନ କିଶାନ କ୍ୟାପ୍ଟେନ୍ସିରେ। feels like this is the year for ଇଶାନ କିଶାନ, ମାନେ ହ୍ୱାଟ ଏଭର ସେ କୁଆଡେ ବି ଯାଉଛି ତାର ହେଇଯାଉଛି। ଆରେ ଲିଟରାଲି ସେ ମାନେ ସ୍ମାର୍ଟ ପରେ ବି ଏମିତି ନାହିଁ କି ସେ ଡିରେକ୍ଟଲି ଖେଳିଲା, ସ୍ମାର୍ଟ ପରେ ଏମିତି ନାହିଁ କି ସେ ଡିରେକ୍ଟଲି ଖେଳିଲା। ବିଜୟ ହଜାରେ ଟ୍ରଫି ବି ଖେଳିଛି, ଠିକ ଅଛି। ବିଜୟ ହଜାରେ ଟ୍ରଫିରେ ବି ସେ ଗୋଟେ या ଦିଟା ଇନିଂସ ଖେଳିଛି, ଭଲ ଖେଳିଛି, ଠିକ ଅଛି। ଦେନ୍ ଇଣ୍ଡିଆନ୍ ଟିମ୍ ସବୁ ମ୍ୟାଚ୍, ନ୍ୟୁଜିଲାଣ୍ଡ ସିରିଜ ସବୁ ମ୍ୟାଚରେ ପରଫର୍ମାନ୍ସ, ଦେନ୍ ୱାର୍ଲଡ କପ୍ ଅଲମୋଷ୍ଟ ସବୁ ମ୍ୟାଚରେ ପରଫର୍ମାନ୍ସ। ତ ମାନେ ସିଙ୍ଗଲ ହ୍ୟାଣ୍ଡେଡ ଠିକ ଫର୍ମ ଅଛି। ବଢିଆ ଅଛି। ହୋପଫୁଲି ଅଭିଷେକ ଶର୍ମା ଲାଷ୍ଟ ୱାର୍ଲଡ କପ୍ ଫାଇନାଲରୁ ବ୍ୟାକ୍ ହେଇଯାଇଥିବ ସେ ରିଦିମ୍, ହୋପଫୁଲି, ନହେଲେ ତ ଲାଗିଗଲା। ବିକଜ ସେଇଟା ଡେଫିନେଟଲି ଦରକାର ଏସଆରଏଚ କୁ ସେ ରିଦିମ୍, ନହେଲେ ଭଲ ଇଣ୍ଡିଆ ସମୟ ମ୍ୟାନେଜ କରିଦଉଥିଲା, ବଟ୍ ହାଇଦ୍ରାବାଦ ଲାଗୁନି ୱିଦାଉଟ୍ ଅଭିଷେକ ଶର୍ମାର କଣ୍ଟ୍ରିବ୍ୟୁସନ ସେମିତି କିଛି ମାନେ ବେଟର କରିପାରିବ। ନିହାତି ଅଭିଷେକ ଶର୍ମାର କଣ୍ଟ୍ରିବ୍ୟୁସନ ଦରକାର। ତାଙ୍କର ବି ସେଇଟା ଗୋଲ୍ଡେନ ହଁ ପାର୍ଟନରସିପ ନା। ଏବେ ଦି ଜଣ ଯାକ ଫର୍ମରେ ନାହାନ୍ତି, ଟ୍ରାଭିସ୍ ହେଡ୍ ବି ନାହିଁ, ହଁ ଅଭିଷେକ ଶର୍ମା ବି ନାହିଁ। ବଟ୍ ଏଇଠି ଦେଖିବାକୁ ପଡିବ କି ହାଉ ମାନେ ସେ ଫ୍ରେଣ୍ଡସିପ ଯୋଉ ଗୋଟେ ପାର୍ଟନରସିପ, ଗୋଟେ ଫ୍ରେଣ୍ଡସିପ ଯୋଉ ବନିଯାଏ ଜେନେରାଲି ଓପନର ମାନଙ୍କ ଭିତରେ, ତ ସେଇଟା କେତେ ବେଟର ବନିଛି ଏବେ ଦେଖିବାକୁ ମିଳିବ। ବିକଜ ଏବେ ଦି ଜଣ ଯାକ ହିଟିଂ ବ୍ୟାଟ୍ସମ୍ୟାନ, ଏବେ ଦି ଜଣ ଯାକ ଫର୍ମ ନାହାନ୍ତି, ଏବେ ଦରକାର ବି ଅଛି ଟିମ୍ ଏଇ ଜାଗାରୁ। ଷ୍ଟାର୍ଟିଂ ତାପରେ ହଁ ପିଚ୍ ବି ମିଳିଯିବ, ଗୋଟେ ଗ୍ରାଉଣ୍ଡ ବି ଠିକ ଠାକ ମିଳିଯିବ, ତ କେତେ ହଁ ବେଟର ବ୍ୟାଟିଂ କରିବେ। ଫ୍ରେଣ୍ଡଲି ଗ୍ରାଉଣ୍ଡ ବି ମିଳିଯିବ। ତାପରେ ଏବେ ସେମ୍ କାଇଣ୍ଡ ଅଫ ସିଚୁଏସନ ତାଙ୍କର ଇଣ୍ଡିଆ ଯେମିତି ଇଣ୍ଡିଆ ୱାର୍ଲଡ କପ ରେ ଖେଳୁଥିଲା କି ଉପରେ ତିନିଟା ଲେଫ୍ଟି ରହିଯାଉଛନ୍ତି କଣ୍ଟିନ୍ୟୁଅସଲି। ଯେମିତି ଇଣ୍ଡିଆ ଫେସ୍ କରିଥିଲା ଅସ୍ପିନର ଆସିକି ଟିକେ ଲ୍ୟାକ୍ ଅଫ୍ ହଉଥିଲା। ମତେ ଲାଗୁଛି କି ଯୋଉ ନୀତିଶ ରେଡ୍ଡିର ବ୍ୟାଟିଂ କରିବାଟା କୋଉ ନମ୍ବରରେ ସେ ଖେଳୁଛି, କାରଣ କଣ୍ଟିନ୍ୟୁଅସଲି ଇଣ୍ଡିଆ ଟିମ୍ ହଉ କି ହାଇଦ୍ରାବାଦ ତାଙ୍କର ଫ୍ରାଞ୍ଚାଇଜି କ୍ରିକେଟ ବି ହଉ, କଣ୍ଟିନ୍ୟୁଅସଲି କେତେବେଳେ 3-4 ନମ୍ବର 5 ନମ୍ବର 6 ନମ୍ବର ଏମିତି ଠିକ ନାହିଁ, କଣ୍ଟିନ୍ୟୁଅସଲି ଖେଳୁଛନ୍ତି। ବଟ୍ ସେଇଟା କୋଉ ନମ୍ବରରେ ଖେଳୁଛନ୍ତି ଆଉ କେମିତି ତାକୁ ୟୁଜ କରୁଛନ୍ତି, କାରଣ କଣ୍ଟିନ୍ୟୁଅସଲି ଟିମ୍ ତାକୁ ଯେତେବେଳେ ଫାଷ୍ଟ ଇୟର ସେ କ୍ୟାମ୍ପରେ ରହିଥିଲା, ମାନେ ଏସଆରଏଚ ଟିମରେ ରହିଥିଲା, ତାକୁ ବେଟର ୟୁଜ କରିଥିଲା ପ୍ୟାଟ୍ କମିନ୍ସ କି ଉପରେ ଖେଳିକି ତାକୁ। ବଟ୍ ସେଇଟା ନେସେସରି ରହିବ କି, କାରଣ ତିନିଟା ଲେଫ୍ଟି ରହିଯାଉଛନ୍ତି ଉପରେ, ତାକୁ କେମିତି କଣ ୟୁଜ କରିପାରିବ କି ଅସ୍ପିନର ଆସିଲେ ନୀତିଶ ରେଡ୍ଡିକୁ ଉପରେ ଖେଳୁଛନ୍ତି କି କେମିତି କଣ ୟୁଜ କରୁଛନ୍ତି, ସେଇଟା ବହୁତ ଇଏ ରହିବ ଟିମ୍ ପାଇଁ। ଜେନେରାଲି କଣ ହୁଏ ନା, ଯୋଉମାନେ ନୂଆ ଆସନ୍ତି ତାଙ୍କୁ ଟିକେ ଡାଉନ ଦ ଅର୍ଡର ଖେଳାଯାଏ, କିନ୍ତୁ ସେମ୍ ହେଲା ଅଭିଷେକ ଶର୍ମା ଆଇ ଥିଙ୍କ 5th or 6th ପୋଜିସନରେ ଖେଳୁଥିଲା, ତାକୁ ଟପ୍ କୁ ଆଣିଲେ, ହି ପ୍ଲେଡ୍ ୱେଲ୍। ନୀତିଶ ରେଡ୍ଡି ବି ତାଙ୍କ ସହିତ ରହିଗଲେଣି, ଆରାଉଣ୍ଡ 3ଟା ସିଜନ ହେଲାଣି ରହିଗଲେଣି ତାଙ୍କ ସହିତ। ସୋ ନାଓ ସେ ଡିଜର୍ଭ କରୁଛି ଉପରେ ଖେଳିବା ପାଇଁ, ବିକଜ ଇଣ୍ଡିଆନ୍ ଟିମକୁ ଯେତେବେଳେ ଯାଉଛି ନୀତିଶ ରେଡ୍ଡି ଆଣ୍ଡ ୱାଶିଂଟନ ସୁନ୍ଦର ସେଇ ଟାଇପ୍ର ଚାନ୍ସ ପାଉନାହାନ୍ତି, ଏମଙ୍ଗ ବୋଲର ଏମଙ୍ଗ ବ୍ୟାଟ୍ସମ୍ୟାନ୍ ସେଇ ଟାଇପ୍ର ଚାନ୍ସ ମିଳୁନି ତାଙ୍କୁ। ତ ତାଙ୍କୁ ସେ ଏଇଠି କ୍ୟାପିଟାଲାଇଜ କରିବାକୁ ପଡିବ କି ୟାକୁ ଉପରେ ଦେଇକି ତାର ଯୋଉ ପୋଟେନସିଆଲ ଅଛି, ହି ଇଜ ୟଙ୍ଗ, ଭେରି ୟଙ୍ଗ, ତ ତାର ପୋଟେନସିଆଲ ନବାକୁ ପଡିବ। ବଟ୍ ଅଲସୋ ମୁଁ ଆଉ ଗୋଟେ ଜିନିଷ ବି କହୁଥିଲି ମଝିରେ କି କୃଣାଲ ପାଣ୍ଡ୍ୟା ବିଷୟରେ, ଏନି ୱେ ଅଭିଷେକ ଶର୍ମା ଓପନ କରୁଛି। ସୋ ସେମ୍ ଷ୍ଟ୍ରାଟେଜି ଯୋଉଟା କଣ୍ଟିନ୍ୟୁଅସ୍ କରି ଆସୁଛନ୍ତି ଟିମ୍ ୱାର୍ଲଡ କପ୍ ରୁ, କୃଣାଲ ପାଣ୍ଡ୍ୟା ଓପନିଂ ବୋଲିଂ ଏଗେନଷ୍ଟ ଅଭିଷେକ ଶର୍ମା। କୁନାଲ ପାଣ୍ଡ୍ୟା ଡେଫିନେଟ ଲେଫ୍ଟି ହେଇଯିବ। ଟ୍ରାଏ ତ କରିବେ, ବଟ୍ ହଁ ସେ ହେଇଯାଉଛି ଲେଫ୍ଟି, ତ ଏତେ ଇଫେକ୍ଟିଭ ହେଇପାରିବ କି ନାହିଁ ସେଇଟା ଟିକେ କନସର୍ନ ରହିବ। ବଟ୍ ହଁ କୁନାଲ ପାଣ୍ଡ୍ୟା ମାନେ କ୍ୱିକ୍ ବୋଲର, ସେମିତି ସେ ବେଶୀ ଟର୍ନ କରିବାକୁ ଯାଏ ନା, ସେ ବେଶୀ ଟ୍ରାଏ କରିକି ଡ୍ରିଫ୍ଟର ମାରିବା ପାଇଁ, ଟପ୍ ସ୍ପିନ୍ ମାରିବା ପାଇଁ। ତ ମେ ବି ସେଇଟା ଯଦି ପ୍ରପର ପ୍ରାକ୍ଟିସ ଆଉ ପ୍ଲାନିଂ ସହିତ ଆସିଥିବେ, ଦେନ୍ ନିହାତି ଇଫେକ୍ଟିଭ ହେଇପାରିବ ଆଜିର ମ୍ୟାଚରେ ବି ଲାଗୁଛି। ତାଙ୍କର ନାଇଁ, ବଟ୍ ସବୁ ପୁରା ଅଫ୍ ସ୍ପିନ୍ ଏଗେନ୍ଷ୍ଟ ତାର ପ୍ରୋବ୍ଲେମ ଥିଲା, ପୁରା ଫିଙ୍ଗର ସ୍ପିନ୍ ଏଗେନ୍ଷ୍ଟ ପ୍ରୋବ୍ଲେମ ଥିଲା ଅଭିଷେକ ଶର୍ମା ଜେନେରାଲି ୱାର୍ଲଡ କପରେ। ମୋଷ୍ଟଲି ଜେନେରାଲି ଅଫ୍ ସ୍ପିନ୍ ଏଗେନ୍ଷ୍ଟ ହିଁ ଥିଲା, କାହିଁକିନା ମାନେ ବଲ୍ ଟା ମାନେ ତାକୁ ଆକ୍ଚୁଆଲି ଅଫ୍ ସ୍ପିନର କଣ କରୁଥିଲେ, ରୁମ୍ ଦଉନଥିଲେ, ପ୍ଲସ ବଲ୍ ଟିକେ ମାନେ ବଡିରୁ ପଡିକି ଟିକେ ଷ୍ଟମ୍ପ ଲାଇନ ବାହାରକୁ ଗଲା ବେଳେ ସେ ସେଇଠି ମାନେ ସର୍ଟ ସିଲେକ୍ସନ ଠିକ ସେ କରିପାରୁନଥିଲା କି ବ୍ୟାଟ୍ ତାର ଟଚ୍ ଆସୁଥିଲା। କିନ୍ତୁ ଏମିତି ହଁ ସେ କୁନାଲ ପାଣ୍ଡ୍ୟା କଣ ଲେଫ୍ଟି ହେଇଯିବ, ତ ତାକୁ ଟିକେ ଇଜି ହେଇଯିବ ମାନେ ରାଇଟ୍ ହ୍ୟାଣ୍ଡ ଅଫ୍ ସ୍ପିନର ଠାରୁ। ହଁ ବଲ୍ ଭିତରକୁ ଟର୍ନ ହବ, ହୁଁ ତାକୁ ବ୍ୟାଟ୍ ରେ ସୁବିଧା ହବ।
ठीक अच्छी अदर देन दैट आई थिंक आरसीबी पाखे आउ कि फिंगर स्पिनर अवेलेबल ना माने जो माने ऑफ स्पिन ନାଇଁ करि पड़ते बिकॉज वेंकटेश अय्यर तांकर मीडियम पेसर हो जाउछ ମିଡିୟମ ପେସର। ओके सो हाँ देन सेम थिला कि एसआरएच रो टॉस जीतला पर बैटिंग नवाटा बेटर हो बिकॉज जेतु फॉरवर्ड आंदे ताऊ स्टार्टिंग फास्ट बैटिंग करिया पड़ियो फॉर माने रन कैपिटलाइज पे बिकॉज चेस कले से प्रेशर रे सेटा प्रॉब्लम हे जो एंड ताकू छाड़ी कि मिडल ऑर्डर एसआरएच रो बिकॉज टॉप आमे देखिदेले नीतीश रेड्डी रो पोजीशन एबे भी क्वेश्चन मार्क रहइबो कि नीतीश रेड्डी को नंबर खेलुची एंड फॉर मी आई थिंक पॉसिबली 3 और 4 बिकॉज तुम देखिकी यूज कर परिबो कि कंडीशन को टाइप रो अछि आउ से हिसाब रे लेफ्टी राइट कॉम्बिनेशन पे तुम 3 और 4 करे परिबो और 4 तो श्योर 4 नंबर पोजीशन तो श्योर टॉप 3 जदी पूरा कांस्टेंट रहउचंदी तीन जण जाक जेहेतु लेफ्टी हो जाउचंदी 4 नंबर रे श्योर रहया दरकार नीतीश रेड्डी अदर देन दैट तांकर टीम रो पावर हिटिंग लोअर ऑर्डर कोन केमति अछि लोअर मिडल ऑर्डर ହଁ ମୋ ହିସାବରେ ମାନେ ଫରେନ୍ ପ୍ଲେୟର ଆଇ ଥିଙ୍କ ସେ ଟ୍ରାଭିସ ହେଡ୍ କୁ ଖେଳେଇବେ ଦେନ୍ କ୍ଲାସେନ୍ बट एते फॉर्म रे नाही एबे ହଁ ଫର୍ମ ତ ନାହିଁ ଏବେ ଆମେ କଥା ହେଇଥିଲେ ବି ସେମିତି आफ्टर रिटायरमेंट बट ହଁ ଦେନ୍ ସେଟା लियाम लिविंगस्टोन को ତିନିଟା ଉପର ବ୍ୟାଟିଂ ଅର୍ଡର ପାଇଁ ଫରେନର ତିନିଟା ଖେଳିବେ ଆଉ ମତେ ଲାଗୁଛି ବୋଲିଂ ରେ ସେ ଇଶାନ ମାଲିଙ୍ଗାକୁ ଖେଳିବେ ଏଇ ଚାରିଟା ଫାଷ୍ଟ ବୋଲର ସହିତ ସେ ଯିବେ ମତେ ଲାଗୁଛି ଚାରିଟା ଫରେନ୍ ଇଏ ସେଟା ମୋ ମିଡିଲ ଅର୍ଡର ତ ବେଟର ରହିବ ତାଙ୍କ ପାଖରେ ବି ଫର୍ମ କଣ୍ଡିସନ ଟିକେ ଅଛି ବଟ୍ ଠିକ ଠାକ ମ୍ୟାନେଜ କରିଯିବ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି ଲାଇକ୍ ମିଡିଲ ଅର୍ଡର ଲାଷ୍ଟ ଇୟର ଯେମିତି କ୍ଲାସନ୍ ବ୍ୟାଟିଂ କରୁଥିଲା କଣ୍ଟିନ୍ୟୁସ୍ ଟୁ ଥ୍ରୀ ଇୟର୍ସ ହେଲା କଣ୍ଟିନ୍ୟୁସଲି ସେ ସେଇ ଅର୍ଡରରେ ବ୍ୟାଟିଂ କରୁଛି ଗୋଟେ ଏବେ ଲିଆମ ଲିଭିଙ୍ଗଷ୍ଟୋନ ଟିମରେ ଅଛି ତାପରେ ଅନିକେତ ବର୍ମା ଲାଷ୍ଟ ବେଟର ବ୍ୟାଟିଂ କରିଥିଲା ସେ ଲାଇନଅପରେ ତାପରେ ସଲିଲ ଆରୋରା ଗୋଟେ ତାଙ୍କ ଟିମରେ ଏବେ ଯୋଡିଛି କି ଅଣ୍ଡର 19 ସରି ଡୋମେଷ୍ଟିକ ସିଜନଟା ତାର ବହୁତ ବେଟର ଥିଲା ଦେନ୍ ଠିକ ଠାକ ଅଛି ବ୍ୟାଟିଂ ଲାଇନଅପ ଅଲମୋଷ୍ଟ ସର୍ଟେଡ ଅଛି ତାଙ୍କ ପାଖରେ आ गोटे भी प्लेयर रविचंद्रन और समथिंग हाँ रविचंद्रन से तो एक्सट्रीमली बेटर प्लेयर ମାନେ ପାୱାର ହିଟିଂ ଯୋଉ ଟାଇପ ର ତା ପାଖରେ ଅଛି କିନ୍ତୁ ଟିମ୍ ମତେ ଲାଗୁନି ତାକୁ ଚାନ୍ସ ଦେବେ ବୋଲି ଯୋଉ ଟାଇପ ର ବ୍ୟାଟିଂ ଲାଇନଅପ ଅଛି ଆଉ ଯୋଉ ଟାଇପ ର କଣ୍ଟିନ୍ୟୁସଲି ସେ ଖେଳୁଛନ୍ତି ବଟ୍ ଡେଫିନେଟଲି ରହିବ ସେ ଗୋଟେ ବହୁତ ବେଟର ପ୍ଲେୟର ଯେ ଡୋମେଷ୍ଟିକ ରେ କଣ୍ଟିନ୍ୟୁସଲି ପରଫର୍ମାନ୍ସ କରିକି ଆସିଛି ବଟ୍ ସେମ୍ କାଇଣ୍ଡ ଅଫ ସିଚୁଏସନ ରହିବ ବୋଲିଂ ରେ ଯେମିତି ଆରସିବି ଷ୍ଟ୍ରଗଲ କରୁଛି କାହିଁକିନା ତ ମେନ୍ ପ୍ୟାଟ୍ କମିନ୍ସ ବି ଆଭେଲେବୁଲ ନାହିଁ ତାପରେ ଏବେ ରିସେଣ୍ଟଲି ଇଞ୍ଜୁରି ଇଶାନ ମାଲିଙ୍ଗା ରିଟର୍ନ କରିଛି ତାପରେ ତାଙ୍କର ସେ ଆମର ଇଣ୍ଡିଆନ ପେସର ଲାଇକ୍ ମାଭି ଅଛି ହର୍ଷଲ ପଟେଲ ଅଛି ଦେନ୍ ଉନ୍ନାଦକଟ ଅଛି ସେଇ ମାନେ ମତେ ଲାଗୁଛି ଇଣ୍ଡିଆନ ବ୍ୟାଟିଂ ଲାଇନଅପ କୁ ବେଶୀ ଡିପେଣ୍ଡ କରିବ ରାଦର ଦେନ୍ ଫରେନ୍ ଫାଷ୍ଟ ବୋଲର गोटे एमान ପାଇଁ गोटे सुविधा ହେଇ ପାରିବ କି ବୋଥ ପେସର ଇଣ୍ଡିଆନ ପେସର ମାନଙ୍କ ପାଇଁ କି ପିଚ୍ ସ୍ଲୋ ରହିବ ଉନାଦକଟ ଆଉ ହଁ ଉନ୍ନାଦକଟ ହର୍ଷଲ ପଟେଲ ପାଇଁ ଟିକେ ହେଲ୍ପ କରିପାରିବ ବେଟର other than that I don't think ମାନେ mediocre bowling ଏବେ top class bowling ମାଡ ଖାଇ ଯାଉଛି ଗୋ ରେଟ୍ ର ରାଇଟ୍ ତ I don't think mediocre bowling ଗୁଡା ରହମାନ ପଡି ଏଥର IPL ରେ mediocre bowling ଗୁଡା extremely ଛେଚା ଖାଇବ ସେଇଟା ବି ଆକ୍ଚୁଆଲି ମାନେ ଏସଆରଏଚ ବେସିକାଲି ଟିମ୍ ର ବ୍ୟାଟ୍ କମିନ୍ସ ଅଲରେଡି ମାନେ ଟିମ ର ଟିକେ ବୋଲିଂ ୟୁନିଟ କୁ ଟିକେ ଷ୍ଟ୍ରଙ୍ଗ କରୁଥିଲା ଯେହେତୁ ଫାଷ୍ଟ କିଛି ମ୍ୟାଚ୍ ପାଇଁ ବ୍ୟାଟ୍ କମିନ୍ସ ନାହିଁ ଟିମ ରେ ତ ମେନଲି ଏସଆରଏଚ ର ମେନ୍ ମୋଟୋ ହିଁ ସେରା ଆମେ ଯୋଉ ଅଫ୍ କ୍ୟାମେରା ଡିସ୍କସ କରୁଥିଲେ କି ବ୍ୟାଟିଂ କର 260 200 ବାଡ ତାଙ୍କୁ ଟ୍ରାଏ କର 230 40 ଭିତରେ ଅଟକେଇବା ପାଇଁ ମେନଲି ତାଙ୍କର ଫୋକସ ଏଇଟା ହିଁ ରହିବ ହଁ ଏବେ ତ ସବୁ ଟିମ ର ବି ସେଇଭଳିଆ ମୋଟୋ ହେଇଗଲାଣି मैक्सिमम ट्राई କରୁଛନ୍ତି ବ୍ୟାଟିଂ ଲେନ୍ଦି କରିବା ପାଇଁ ବ୍ୟାଟିଂ ଅର୍ଡର ଟିକେ ବୋଲିଂ ଫ୍ରେଣ୍ଡଲି ହଁ କିଛି ଜିନିଷ ହିଁ ନାହିଁ ଜିନିଷ ହିଁ ନାହିଁ ବୋଲିଂ ଉପରେ ଫୋକସ କରୁ ହିଁ ନାହାନ୍ତି କାହିଁକିନା ପିଚ୍ କାଇଣ୍ଡ ଅଫ ଫ୍ଲାଟ ରହୁଛି ବୋଲର अरे को ମିଳୁଛି ତାଙ୍କ ମାଡ ଦେଖିବା ପାଇଁ ଭାଇ यार प्यार ଆକ୍ଚୁଆଲି ଅଡିଏନ୍ସ ଦେଖିବାକୁ ଆସେ ବୋଲର ମାଡ ଖାଉ ବଲଟା ଖାଲି ବୋଲର ଯଦି 4ଟା ୱିକେଟ ଗୋଟେ ବାହାର କରିଦଉଛି 65 ରନ ଭିତରେ ସେଦିନ ରାତି ଖରାପ ଅଡିଏନ୍ସ ପାଇଁ କିଛି ବି ଦେଖିବାକୁ ମିଳିବନି ନା चलो ଏବେ ପ୍ଲେଇଂ ଇଲେଭେନ ଦେଖିଦବା ଦିଟା ଟିମ୍ ର हाँ एग्जैक्टली प्लेइंग 11 देखदवा हैदराबाद ରୁ ଷ୍ଟାର୍ଟ କରିବା ହାଇଦ୍ରାବାଦ ର ତ ଓପନ ଡେଫିନେଟଲି ଟ୍ରାଭିସ ହେଡ୍ ତ ଅଭିଷେକ ଶର୍ମା ଆଉ ଆଇ ଥିଙ୍କ 3 ନମ୍ବରରେ ଷ୍ଟାର୍ଟିଂ ରେ ଇଶାନ କିଶାନ ହିଁ ଆସିବ ସେ ଟ୍ରାଏ କରିବନି କହିଛି ଆମେ କହୁଛନ୍ତି କି ରାଇଟ୍ କମ୍ବିନେସନ ପକେଇବା କଥା बट ईशान किशन जो टाइप ର ଫର୍ମ ଅଛି ସେଟା ବି ଚେଞ୍ଜ କରିବା କଥା ନୁହେଁ ନା ମାନେ ଏଟା ବି ଦରକାର କି ହଁ ରାଇଟ୍ କମ୍ବିନେସନ ପକେଇବା କଥା
ଖେଳ ହିସାବରେ କିନ୍ତୁ ଯେ ଯୋଉ ଟାଇପର ଫର୍ମ ଅଛି ଯୋଉ ଟାଇପର ମାନେ ମାଇଣ୍ଡସେଟ୍ ଆଇ ଥିଙ୍କ ଅଭିଷେକ ଶର୍ମାଠୁ ବେଟର ମାଇଣ୍ଡସେଟରେ ସେ ଆସୁଛି ସେଇ କଣ୍ଡିସନ ହଁ ସେଟାକୁ ତ ଆଇ ଥିଙ୍କ 4 ନମ୍ବରରେ ଡେଫିନେଟଲି ନୀତିଶ କୁମାର ରେଡ୍ଡୀକୁ ଏଥର ଚାନ୍ସ ଦେବା ଦରକାର ଟିକେ ନେକ୍ସଟ ପ୍ରମୋଟ କରିକି। ନାହିଁ ତାଙ୍କ ପାଖରେ ଆଉ କିଛି। ହଁ नीतीश कुमार रेड्डी 4 नंबर, 5 नंबर रे क्लासेन और हेनरी क्लासन हेनरी क्लासन डेफिनेटली हेनरी क्लासन 5 नंबर रे 6 नंबर रे लियाम लिविंगस्टोन तापर देन अनिकेत वर्मा। अनिकेत वर्मा देन ଯେତିକି ଲାଷ୍ଟ ବୋଲିଂ ଲାଇନ୍ ଅଫ୍ ରହିଲା କି ଉନ୍ନତ 8 ନମ୍ବରରେ ସେ ଉନ୍ନତ କଟ୍ ହିଁ ରହି କାହିଁକିନା ଉନ୍ନତ କଟ୍ ମୋର ଓପନ ଟିକେ ନା ବ୍ୟାଟିଂ ବି କରିଦିଏ। ମତେ ଲାଗୁଛି ସେ ଜିସାନ ଅନସାରୀକୁ ଖେଳିବେନି କାହିଁକିନା 3ଟା କାଇଣ୍ଡ ଅଫ ବ୍ୟାଟିଂ ଲାଇନ୍ ଅଫ୍ ନେଇକି ଯାଉଛନ୍ତି ସେ ହର୍ଷ ଦୁବେ ସହିତ ଯିବେ ମତେ ଯେ ଲାଗୁଛି ହର୍ଷ ଦୁବେ ବି ବ୍ୟାଟିଂ ବି ଟିକେ ହିଟିଂ ବି କରିପାରିବ ବ୍ୟାଟିଂ ଅଲରାଉଣ୍ଡର ଦେନ୍ ହର୍ଷଲ ପଟେଲ ଶିବମ ମାଭି ଦେନ୍ ଉନାଦ କଟ୍ 3ଟା ଇଣ୍ଡିଆନ୍ ଫାଷ୍ଟ ବୋଲର ହର୍ଷ ଦୁବେ 4 ଦେନ୍ ईशान मालिंगा से ଯିବେ इंसान मालिक द 12 प्लेयर कंप्लीट है जो। ହୁଁ ओके ओके देन आरसीबी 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 स्टार्टिंग विथ फिल कोहली सल्ट ଆଉ विराट विराट कोहली। फिलसल्ट ର इंजुरी ऊपर कौन आसी अपडेट? ନା ସେମିତି କିଛି ତ ଅପଡେଟ୍ ଆସିନି ଖେଳିବ ବୋଲି ତ ଜଣା ଅଛି ठीक अछि तो फिलसल्ट विराट कोहली ओपनिंग करछन्ते 3 नंबर रे 3 नंबर फॉर मी तो आई देवदत्त पाडिकल ଉପରେ थिंक ଯିବା କଥା देवदत्त पाटिकल हाँ देवदत्त ହଁ पाटिकल ବଟ୍ सहित ହିଁ ଟିମ୍ ସେ ଯିବେ। କଣ चांसेस भी लॉन्ग टूर्नामेंट କିଛି କହିହବନି। लिटरली टीम हिसाब रे देवदत्त पाडिकल जो था बिकॉज़ से पोजीशन को से मास्टर कर सलन देवदत्त पाडिकल परे कैप्टन और वेंकटेश अय्यर नहीं आई आई थिंक थिंक कैप्टन कैप्टन खेଳିବ जितेश कैप्टन ନା से अच्छे भाई भाई କିଏ याट तले वेंकटेश अय्यर रो जो वैल्यू नहीं कि से जाईची କିଛି ବି ପ୍लेस ନାହିଁ। नो नीड ହୁଁ तो 5 नंबर वेंकटेश अय्यर खेलिबो या ନା टीम डेविड 5 ନମ୍ବର ଖେଳିବନି आई थिंक ଯଦି ତାକୁ ପାଞ୍ଚ ଖେଳିବ ନମ୍ବରରେ ରିପ୍ଲେସ୍ ପାଞ୍ଚ ନମ୍ବର ସେ ଟିମ୍ ଡେଭିଡ୍ ମାନେ ହିତେଶ ଶର୍ମା 5-6 ହଁ ସେ ଜିତେଶ ଶର୍ମା କମ୍ବିନେସନ ରଖିବାକୁ ଟ୍ରାଏ କରିବେ। ओके जितेश शर्मा टीम डेविड तापरे रदरफोर्ड सॉरी रोमारियो साइफर्ट हाँ रोमारियो सेफर्ड सॉरी हाँ देन कुणाल पांड्या देन कुणाल देन बैटिंग लाइन बहुत डीप ଅଛି भाई बैटिंग लाइन हाँ बहुत बहुत डीप डिफेंस ଅଛି था because कुणाल पांड्या भी 8 ନମ୍ବର ଯାଏ କୁନାଲ ପାଣ୍ଡ୍ୟା 8 ନମ୍ବରରେ ଆସିବ ଯେ ସେ ବ୍ୟାଟିଂ ଆସିବ। हाँ ही कैन हिट ଆମେ ଦେଖିଛନ୍ତି ସେ ମ୍ୟାଚ୍ ୱିନ୍ କରିବାର ତ ଠିକ ଅଛି କୁନାଲ ପାଣ୍ଡ୍ୟା देन कुणाल स्पिनर पांड्या सुरेश शर्मा सुनील शर्मा हाँ तापर भुवी देन भुवी राशिकदार ଆଉ ମଙ୍ଗେଶ ଯାଦବ ଗୋଟେ ଲେଫ୍ଟ ହ୍ୟାଣ୍ଡର ତାଙ୍କର ବ୍ୟାକଅପ୍ ରଖିଛନ୍ତି ସେଟା ବହୁତ ବୋଲିଂ ରେ ହଁ ମତେ ଲାଗୁଛି କି ନୂଆ ବୋଲର ଖେଳିବ ବଟ୍ ରାଶିକଦାର ମେ ବି ତାଙ୍କର ବୋଲିଂ ଅପସନ ତା ବିଷୟରେ ଆମେ ଡିସ୍କସ୍ କରିନାହାନ୍ତି ହି ୱିଲ୍ ବି ସେ ତ ସିଓର ଖେଳିବ ଏବେକା କଣ୍ଡିସନ ହିସାବରେ ସେ ତ ସିଓରଲି ଖେଳିବ ସେ ବି ଖେଳୁଛି ଲାଷ୍ଟ ତାପରେ ଇୟର ବି ପରଫର୍ମାନ୍ସ ଠିକ ଥିଲା। ତାପରେ ଏ ଯୋଉ ୟଶପାଲ ଅନଆଭେଲେବୁଲ ସେ ମଙ୍ଗେଶ ଯାଦବ ଗୋଟେ ବେଟର ଲେଫ୍ଟ ହ୍ୟାଣ୍ଡର ପେସର ଅଛି ଡୋମେଷ୍ଟିକ ରେ ବେଟର ବୋଲିଂ କରିକି ଅଛି ତାକୁ ଖେଳେଇବେ ନମ୍ବରରେ ତାପରେ ତ ଜାକବ ଡଫିକୁ ଡେଫିନେଟଲି ଖେଳିବେ କାହିଁକିନା ତାଙ୍କ ପାଖରେ ନୂଆ ତୁଷାରା ଇଞ୍ଜୁରି ଅଛି ଆଭେଲେବୁଲ ନାହିଁ ଜାକବ ଡଫି ଖେଳିବେ ହଁ ତାର ବି ଆଭେଲେବୁଲ ଇଞ୍ଜୁରି ଅଛି ହଁ ଇଞ୍ଜୁରି ତ କସମ ତ ମୋଷ୍ଟଲି ଥିଲା କଣ୍ଟ କିନ୍ତୁ ଆଭେଲେବୁଲ ଅଛି ତ ଡଫି ସହିତ ଷ୍ଟାର୍ଟ କରିପାରନ୍ତି ମେ ବି ସିଜନ ବିକଜ ଆମର କେତେଟା ହେଇଗଲା ଆମର 11 ହେଇଯାଉଛନ୍ତି ତ ଆଉଟସାଇଡ ଆମର ଫରେନ୍ ପ୍ଲେୟାର ତାଙ୍କର କେତେ ଫରେନରରେ ଫିଲ୍ ସଲ୍ଟ ରହୁଛି ଆଉ ସେଫନ୍ ରଦରଫୋର୍ଡ ଅଛି। ଟିମ୍ ଡେଭିଡ୍ ଅଛି ଜାକବ ଡଫି ଅଛି ଟିମ୍ ଡେଭିଡ୍ ଅଛି। हाँ ଜ୍ୟାକବ ଡଫି ତ ଯାଇପାରନ୍ତି ସ୍ଲଟ୍ ବାକି ରହୁଛି। ଏକ୍ସାକ୍ଟଲି ତ ସିଏ ଗୋଟେ ସୁୟେଶ ଶର୍ମାକୁ ଚେଞ୍ଜ କରିବେ ଆଉ ସୁୟେଶ ଶର୍ମା 12th ମ୍ୟାନ୍ ରହିବ ସୁୟେଶ ଶର୍ମା ଚେଞ୍ଜ ହେଇଯିବ ଆଉ ଯେମିତି କଣ୍ଟିନ୍ୟୁସଲି ସେମିତି ତାଙ୍କର ବ୍ୟାଟିଂ ୟୁନିଟ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆକ୍ଚୁଆଲି ଜ୍ୟାକବ ଡଫି ଯଦି ଟିମରେ ପ୍ଲେଇଂ 11 ରହୁଛି। एग्जैक्टली से फील सॉल्ट ଆଉ ୟାକୁ ନେଇକି ଚେଞ୍ଜ କରିବେ ତ ଦିସ୍ ଇଜ ଦ ପ୍ଲେଇଂ 11 ଅଫ ଆରସିବି ଟସ୍ କହିଲୁ କି ହାଇଦ୍ରାବାଦ ଜିତିବ ହାଇଦ୍ରାବାଦ ଜିତିକି ଆଗ ବ୍ୟାଟିଂ ନବ ବ୍ୟାଟିଂ ନବ ଆଉ 250 ବାଡେ ଯଦି ହଁ 250 ବାଡେଇଲା ତାହେଲେ ଚେଞ୍ଜ ମାଷ୍ଟର ଚେଞ୍ଜ କରିପାରିବେ ଡେଫିନେଟଲି ଟ୍ରାଏ ତ କରିବେ ଆକ୍ଚୁଆଲି ଅନସର୍ଟନ ଆକ୍ଚୁଆଲି ମାନେ ମ୍ୟାଚ୍ କେମିତି ଯିବ କଣ ଯିବ ଆକ୍ଚୁଆଲି ମାନେ ଏବେ ଟୁର୍ଣ୍ଣାମେଣ୍ଟ ରିପ୍ଲେଟ୍ କଣ ରହୁଛି ସେଇଟା କହିବା ଆକ୍ଚୁଆଲି ଏବେ କଷ୍ଟ କିଛି ମ୍ୟାଚ୍ ଗଲେ ହିଁ ଆକ୍ଚୁଆଲି ଏଟା ପ୍ରେଡିକ୍ଟ କରିହବ ଏବେଠୁ ମାନେ ପ୍ରେଡିକ୍ଟ ମାନେ ଗଲେ ପୁରା ମାନେ ୱାଇଲ୍ଡ ଗେସ୍ ଟାଇପର ହେଇଯିବ ଯାହା ବି କହିବ ୱାଇଲ୍ଡ ଗେସ୍ କଥା ହିଁ କହୁଛି କି ଦ ଚେଞ୍ଜ ମାଷ୍ଟର ୱିଲ୍ ଚେଞ୍ଜ ଇଟ୍ ଡାଉନ୍ ଅର୍ ନଟ୍
ନା ଟୁ ଫିଫ୍ଟି ପ୍ଲସ୍ ସ୍କୋର ହେଇଗଲେ ମତେ ଲାଗୁନି ଚେଞ୍ଜ ହେଇପାରିବ 220 ଭିତରେ ରହିଲେ ହଁ ସେମିତି ହଁ ଚାନ୍ସ ଅଛି କି ଚେଞ୍ଜ କରିଦେବେ 250 ବହୁତ ଏକ୍ସପେକ୍ଟ ହେଇଯାଉଛି टीम भी डिपेंड टू बी करे टीम ऑनेस्ट ଉପରେ ବି ଟିମ୍ ଡିପେଣ୍ଡ ବି କରେ ଡିପେଣ୍ଡ କରିବ ହଁ ହଁ ତାପରେ ଏବେ ଯୋଉ ଟାଇପ ର କାଇଣ୍ଡ ଅଫ କ୍ରିକେଟ ଖେଳ ହଉଛି T20 କ୍ରିକେଟ ରେ କିଛି ବି କହିହବନି କାରଣ ତାଙ୍କ ପାଖେ ଟିମ୍ ହଁ ଡେବ୍ୟୁଟ ବି ସେଇଟା ଅଛି ଆଇ ଠିକ ଥିଙ୍କ କଥା 300 ପ୍ଲସ ଷ୍ଟ୍ରାଇକ୍ ରେଟ୍ ରେ ଖେଳିବ କହିହବନି ओके ତାପରେ तो आज रात प्लेयर्स टू लुक एट माने को प्लेयर्स मान ऊपर मेनली मोस्टली हाइलाइट फोकस रहबो विराट कोहली एक नंबर ताको हमें बाहर कर परिना अभिषेक शर्मा और नॉट ଅଭିଷେକ ईशान ଶର୍ମା किशन ଟୁ ଉପରେ ବେଶୀ ଲାଇମ ଲାଇଟ୍ ଆଇ ଥିଙ୍କ ईशान किशन ନେଇଯିବ ଡେଫିନେଟଲି ओके से विराट कोहली ईशान किशन बॉलिंग रे ବୋଲିଂ ରେ ଆଇ ଥିଙ୍କ ମତେ ଲାଗୁଛି बॉल ଯେ स्विच ओवर नहीं भुवनेश्वर कुमार ही इज आल्सो काइंड ऑफ ए वेटरन ही इज लाइक धोनी ହଁ ବୋଲିଂ ମାନେ ବହୁତ ଅଣ୍ଡରରେଟେଡ ବଟ୍ ଆଇ ଥିଙ୍କ ମାନେ ବହୁତ ବଢିଆ ଓଭର ଦ ପରଫରମାନ୍ସ ରହିଛି ଆଭରେଜ ପରଫରମାନ୍ସ ରହିଛି ସେମିତି ତମେ କହିପାରିବନି କି ନା ମିନିମାଲ ପରଫରମାନ୍ସ बट ରହିଛି एवरेज ग्रेट एक्चुअली अंडर 8 रो इकोनॉमी रे जो बोलर बॉलिंग करूची आईपीएल ले कंटीन्यूअसली एते टाइम रो दैट इज नॉट एवरेज राइट दैट इज लेजेंडरी ମାନେ ଆଇ ଥିଙ୍କ ସେମାନେ ସେ ସେମିତି ପରଫରମାନ୍ସ ନାହିଁ ଯୋଉଟା କି ନ୍ୟୁଜ ପେପରରେ ପବ୍ଲିଶ ହବ କି सोशल मीडिया ରେ ପବ୍ଲିଶ ହବ ବଟ୍ तो भाग्य ଏନଫ ପରଫରମାନ୍ସ ଯୋଉଟା କି ଟିମ୍ କୁ ହେଲ୍ପ କରିଦବ ଓଭରଅଲ ୱିନ୍ एग्जैक्टली ପାଇଁ ସେଇ ଟାଇପ ର ପରଫରମାନ୍ସ he ଟିମ୍ ମ୍ୟାନ୍ he ହଁ think of it he is the key winner he is the key player he is the key player ଯେତେବେଳେ 2016 ରେ आरसीबी ହାଇଦ୍ରାବାଦ ଏଗେନ୍ଷ୍ଟ ଜିତିଥିଲା ଥିଲା ସେ ହାଇଦ୍ରାବାଦ ରେ ବୋଲିଂ ଥିଲା ହାଇଦ୍ରାବାଦ ସେ ଅଣ୍ଡରରେଟେଡ ପଳେଇଲା परफॉर्मेंस एसआर ଜିତିଗଲା ही इज द की ହଁ प्लेयर ଯେତେବେଳେ आरसीबी एगेन्स्ट पंजाब ଥିଲା ସେ आरसीबी ରେ ବୋଲିଂ ରେ ଥିଲା ପୁଣି ଅଣ୍ଡରରେଟେଡ ପଳେଇଲା ही सच ए फेनोमेनल बॉलर होपफुली टिके स्विंग मेलू टिके बेटर परफॉर्मेंस देखे मु तो भाई पूरा रेडी था माने जस्ट फॉर दैट एक्शन जस्ट फॉर दैट बॉल जो सी पोजीशन एंड ऑल बाकी देखिए हाउ इट गोज तो की प्लेयर विराट कोहली ईशान किशन भुवनेश्वर कुमार एंड ऑल्सो ମତେ न्यू ହଁ प्लेयर ମଙ୍ଗେଶ ଯାଦବ ବି ବେଟର ଡୋମେଷ୍ଟିକ ବୋଲିଂ କରି ଯାଇଛି ଜଣା ପଡିବ ସେ କେମିତି କଣ ବୋଲିଂ କରୁଛି କାରଣ ବେଟର ଫର୍ମ ରେ एग्जैक्टली ଥିଲା एग्जैक्टली ସେଟା ବି ରହିବ ତାର ୟଙ୍ଗ ବୋଲର ଯୋଉମାନେ ଇନଫର୍ମ ନାହାନ୍ତି ସେମାନଙ୍କ ଉପରେ ଟିକେ ଆଖି ରହିବ ଆଣ୍ଡ ସେ ଯୋଉ କହିଲୁ କି ନୀତିଶ କୁମାର ରେଡ୍ଡି ଉପରେ ବି ଟିକେ ଆଖି ରହିବ କି ମତଲବ ହଁ କଣ୍ଟିନ୍ୟୁସଲି ଚାନ୍ସ ମିଳୁଛି ଆଉ ଆଇ ଥିଙ୍କ ୱାଶିଂଟନ ଆଉ ସିଏ ସେମ୍ ଟାଇପ ର ପ୍ଲେୟର ହେଇଯାଉଛନ୍ତି ଆଣ୍ଡ ୱାଶିଂଟନ ଠାରୁ ମତେ ନୀତିଶ କୁମାର ଯାଦବ ରେଡ୍ଡି ପାଖରେ ବେଶୀ ଲାଗେ ପୋଟେନସିଆଲ ଅଛି ପୋଟେନସିଆଲ ଅଧିକ ତ ତ ସେଇଟା ସିଓରଲି ଗୋଟେ ରହିବ କି ମାଇଣ୍ଡରେ କି ହାଉ ହି ପରଫର୍ମସ୍ ସୋ ଆଜିର ମ୍ୟାଚ୍ ପାଇଁ ରାପ୍ ଏତିକି ଠିକ ଅଛି ତ ଦେଖା ପୁଣି ରାତିରେ ଦେଖାଯାଉ କଥା ନେକ୍ସଟ ହଉଥିଲେ ମ୍ୟାଚ୍ ରିଆକ୍ସନ ଆଉ ନେକ୍ସଟ ଟିମ୍ ର ପ୍ରିଭ୍ୟୁ ସହିତ ପୁଣି ଦେଖା ହବ ଆଉ ନାଇଁ ରିଭ୍ୟୁ ରେ ବି ଆସିବ ନା ରାତିରେ ଆସିବ ରିଭ୍ୟୁ ରେ ମ୍ୟାଚ୍ ହେଲା ପରେ ହୋପଫୁଲ ପରେ ମାନେ ଏତେ ତ ସୋର ସରାବା କିଛି ହଉନି ତ ଆଟଲିଷ୍ଟ ଗୋଟେ ନେଲ୍ ବାଇଟର ମ୍ୟାଚ୍ ହେଇଯାଉ ମାନେ ଗୋଟେ ଖତରନାକ ମ୍ୟାଚ୍ ହେଇଯାଉ ତ ନିହାତି ନିହାତି ମାନେ ଆଇପିଏଲ ଓପନର କୁ ଜଷ୍ଟିସ କରୁ ओके ओके ठीक है चल